ଦେଖନ୍ତୁ ସର୍ବଜନ ହେଲା ଡିସିସନ ପରେ ଆଜି ହାଇକୋର୍ଟରେ ଆମର ଥିଲା ମ୍ୟାଟରଟି। କୋର୍ଟ ଆମକୁ ପଚାରିଲେ ଯେ ଆପଣ କେସ୍ରେ ବଢ଼ିବାକୁ ଚାହୁଁଛନ୍ତି ନା ବଢ଼ିବାକୁ ଚାହୁଁନାହାନ୍ତି, କାରଣ ସୁପ୍ରିମକୋର୍ଟ ବିଶୁଦ୍ଧ ଜଜମେଣ୍ଟ ଦେଇଛନ୍ତି। ଆମେ କହିଲୁ ଯେ ଆମ ପଏଣ୍ଟ ଗୁଡ଼ା ଷ୍ଟିଲ୍ ଓପନ୍ ଅଛି, ଏପର୍ଯ୍ୟନ୍ତ ସେଇଟା ବିଚାର ହେଇନି। ଯେମିତିକି ଆମେ ରେଜ୍ କରିଥିଲୁ ଯେ ପରମିସନ ଅଛି ନା ନାହିଁ, ତା ବାଦ ପରମିସେବୁଲ କି ନାହିଁ, ଯେ ଆର୍ଲିଅର କେସ୍ ଲକୁ ଦେଖିକି ସେ କଥା ସୁପ୍ରିମକୋର୍ଟ ହେଜିଟେଟ୍ କଲେ। ଆମେ ରିଟର୍ନ ସବମିସନ ପାଇଁ ବି କହିଲୁ, ସେ କୋର୍ଟ କିନ୍ତୁ ହେଜିଟେଟ୍ କଲେ, କହିଲେ ଅଲରେଡ଼ି ସୁପ୍ରିମକୋର୍ଟ ଡିସିସନ ନେଇସାରିଲେଣି, ତେଣୁ ଏମାନେ କନଫ୍ୟୁଜନ ରହିଲେ ଡିସିସନ ଦେଇ ହେବ ନା ନାହିଁ, ତେଣୁ ସେଇ ଆସ୍ପେକ୍ଟରେ ସେମାନେ ଏଟାକୁ ଆଜି ଡିସପୋଜାଲ କରିଦେଲେ। ଆମେ ଜଜମେଣ୍ଟ କପି ଏପର୍ଯ୍ୟନ୍ତ ପାଇନୁ, ତ ଜଜମେଣ୍ଟ କପି ଆସିଲା ପରେ ଯଦି ଆଉ କିଛି ସ୍କୋପ୍ ଅଛି ତାହେଲେ ଆମେ ସୁପ୍ରିମକୋର୍ଟ ବି ଯାଇପାରୁ ଆଉ ଥରେ।